ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ଜିଲ୍ଲାଧାରୀ ଦୁଇ ପରିବାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ଏହି ସୁରକ୍ଷିତ କବିତା ପାଠ ପଢ଼ୁଛି। ଆଶା କରୁଛି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋତେ ସୁଯୋଗ ଦେଇଥିବା ପିଲାଚୁଲି ଚ୍ୟାନେଲର ମୁଖ୍ୟ ସମ୍ପାଦକ ସଞ୍ଜୟ କୁମାର ବେହେରା ମହୋଦୟ ଓ ସମ୍ପାଦକ ସୁବ୍ରତ ବାବୁଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋର କବିତାର ଶୀର୍ଷକ ହେଉଛି ଏଡ୍ସ ଦିବସ। ଏଡ୍ସ ଦିବସରେ ଏହି ମୋର ବାର୍ତ୍ତା, ସମସ୍ତେ ସଜାଗ ହେଲେ ମାରାତ୍ମକ ଏହି ଏଡ୍ସ ରୋଗଟିକ ଭୂପୃଷ୍ଠରୁ ବହୁ ଦୂରେ। କେତେ ଭୟଙ୍କର ରୋଗମାନ ଅଛି। ମଣିଷର ଦେହ ପାଇଁ ସବୁଠୁ ବିପଦ ଯନ୍ତ୍ରଣାଦାୟକ ଏହି ଏଡ୍ସ ହୋଇଥାଏ। ରକ୍ତ ଅଟଇ ଏ ରୋଗ ବାହକ, ଦୂଷିତ ରକ୍ତ ସୃଷ୍ଟି, ଅସଂଯତ ଯୌନ ସମ୍ଭବରୁ ବ୍ୟାପେ, ଜାଣି ରଖ ଏ ସତ୍ୟ। ଏ ରୋଗ ନିଦାନ ଅତି ଅସମ୍ଭବ, ମୃତ୍ୟୁ ଅସମୟ ସତ୍ୟ। ତେଣୁ ହେ ମାନବ ହୁଅ ସଚେତନ, ସଦା ପାଞ୍ଚି ନିଜ ହିତ। ଆପଣା ଜୀବନ ଆପଣା ହାତରେ, ଏକଥାଟି ଭୁଲ ନାହିଁ। ପରକ୍ରିୟା ପ୍ରୀତି ଏଡ୍ସ ମଞ୍ଜି ଭାବି, ଧନ ଦେଇ କିଣ ନାହିଁ। ବିଶ୍ୱଜିତ ଛୁଞ୍ଚି କର ବ୍ୟବହାର, ସୁସ୍ଥତାକୁ ଆପଣାଅ। ଏଡ୍ସ ମହାମାରୀ ସଭିଙ୍କୁ ଏ ବାର୍ତ୍ତା ଦିଅ। ଜୟ ଜଗନ୍ନାଥ।